ହସିବା ଦ୍ୱାରା ମଣିଷ ସୁସ୍ଥ ରୁହେ। ହସିବା ଆନନ୍ଦ, ସୁଖ, ପ୍ରସନ୍ନତା, ମନରେ ହାଲକାପଣ। କେବେ କେବେ ସମାଜରେ ଲୋକେ କହନ୍ତି, ଜଣେ ବେଶୀ ହସୁଛି, ମଜା କରୁଛି। ଏହାକୁ ନେଗେଟିଭ୍ ଭାବରେ ନିଅନ୍ତି। କିନ୍ତୁ ପ୍ରକୃତରେ ହସିବା ଭୁଲ ନୁହେଁ। ଏହା ଷ୍ଟ୍ରେସ୍ କମାଏ, ସ୍ୱାସ୍ଥ୍ୟରେ ପଜିଟିଭ୍ ଇଫେକ୍ଟ ଦେଉଥାଏ। ଯଦି ଆମେ ଅନ୍ୟ ଲୋକଙ୍କ ଦୁର୍ବଳତା, ସମସ୍ୟା କିମ୍ବା ଭୁଲକୁ ନେଇ ହସୁ, ତାହାକୁ ଅପମାନ କୁହାଯାଏ। ଏହିଭଳି ହସିବାରେ ଲୋକେ ମନରେ କଷ୍ଟ ପାଆନ୍ତି। ହସିବା କେବେ ଭୁଲ ନୁହେଁ, କିନ୍ତୁ ଯଦି ସେହି ହସିବା ଅନ୍ୟକୁ କଷ୍ଟ ଦେଇଥାଏ, ତାହା ଭୁଲ। ହସିବା କେବଳ ମନକୁ ଖୁସି କରେ ତାହା ନୁହେଁ, ଶରୀରକୁ ମଧ୍ୟ ଉପକାର କରେ। ବିଜ୍ଞମାନେ କହିଛନ୍ତି, ହସିଲେ ମନର ଚିନ୍ତା କମିଯାଏ। ହସିବାର ଅର୍ଥ ବହୁତ ହସିବା ଭଲ ନୁହେଁ, କାରଣ ଲୋକେ ପାଗଳ ମଧ୍ୟ କହିପାରନ୍ତି। ଶରୀରରୁ ହାନିକାରକ ହରମୋନ୍, ଷ୍ଟ୍ରେସ୍ ହରମୋନ୍ସ କମିଥାଏ। ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ବଢ଼ିଥାଏ, ଯାହା ରୋଗ ବିରୁଦ୍ଧରେ ରକ୍ଷା କରେ। ରକ୍ତଚାପ, ବ୍ଲଡ୍ ପ୍ରେସର ସମତୁଳିତ ହୋଇଥାଏ। ନିୟମିତ ହସିଲେ ମନ ସୁସ୍ଥ, ଶରୀର ସୁସ୍ଥ ରହେ। ହସିବା ହେଉଛି ପ୍ରାକୃତିକ ଔଷଧ। ଡାକ୍ତରଙ୍କ ଦିଆ ଔଷଧ ସବୁବେଳେ ଦରକାର, କିନ୍ତୁ ଦିନକୁ କିଛି ସମୟ ହସିଲେ ମନ ହାଲକା, ଶରୀର ସୁସ୍ଥ, ଜୀବନ ଖୁସି ହୁଏ। ଚିନ୍ତା କମାଏ। ହସିଲେ ମନର ଭାର କମିଥାଏ। ଚିନ୍ତା ଦୂର ହୋଇ ମନ ହାଲକା ଲାଗେ। ଷ୍ଟ୍ରେସ୍ ହ୍ରାସ କରେ। ହସିବାରେ ଶରୀରରୁ କୋର୍ଟିସୋଲ ଓ ଏଡ୍ରେନାଲିନ୍ ପରି ଷ୍ଟ୍ରେସ୍ ବଢ଼ାଇଥିବା ହରମୋନ୍ କମିଯାଏ। ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ବଢ଼ାଏ। ହସିବାରେ ଶରୀରରେ ରୋଗ ପ୍ରତିରୋଧକ କୋଷ, ଇମ୍ୟୁନ୍ ସେଲ୍ସ ସକ୍ରିୟ ହୁଅନ୍ତି, ଯାହା ରୋଗକୁ ପ୍ରତିରୋଧ କରେ। ହୃଦୟ ସ୍ୱାସ୍ଥ୍ୟ ପାଇଁ ଭଲ। ହସିଲେ ରକ୍ତ ସଞ୍ଚାଳନ, ବ୍ଲଡ୍ ସର୍କୁଲେସନ୍ ସୁଧାରେ, ହୃଦୟର କାମ ସହଜ ହୁଏ। ରକ୍ତଚାପ ସମତୁଳିତ କରେ। ନିୟମିତ ହସିବାରେ ରକ୍ତଚାପ, ବ୍ଲଡ୍ ପ୍ରେସର ନିୟନ୍ତ୍ରଣରେ ରହେ। ବେଦନା ବା ପେନ୍ କମାଏ। ହସିଲେ ଶରୀରରୁ ଏଣ୍ଡୋର୍ଫିନ୍, ସ୍ୱାଭାବିକ ଭାବେ ପେନ୍ କିଲର ବିସର୍ଜନ ହୁଏ, ଯାହାରେ ବେଦନା କମିଥାଏ। ଶ୍ୱାସ ପ୍ରଶ୍ୱାସ ଭଲ କରେ। ଭଲ ଭାବେ ହସିଲେ ଫ୍ରେଶ୍ ଅକ୍ସିଜେନ୍ ପହଞ୍ଚେ, ଶ୍ୱାସକ୍ରିୟା ଭଲ ହୁଏ। ମନୋବଳ ବଢ଼ାଏ। ହସିଲେ ମନରେ ପଜିଟିଭ୍ ଏନର୍ଜି ଆସେ, ନିରାଶା ଦୂରେଇଥାଏ। ସମ୍ପର୍କ ମଜବୁତ କରେ। ହସିବାରେ ପରିବାର, ସାଙ୍ଗମାନେ ନିକଟେଇଥାନ୍ତି, ମିତ୍ରତା ଓ ସମ୍ପର୍କ ମଧୁର ହୁଏ। ଦୀର୍ଘାୟୁ କରେ। ଗବେଷଣାରେ ପ୍ରମାଣିତ, ଯେଉଁମାନେ ସବୁଦିନ ମନ ଖୋଲି ହସନ୍ତି, ସେମାନଙ୍କର ଆୟୁଷ ବଢ଼େ, ଜୀବନ ସୁଖୀ ଓ ସୁସ୍ଥ ହୁଏ। ଯଦି ଏଇ କଥା ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।